हेलो फ्रेंड्स, जय जगन्नाथ। आज मैं स्टार्ट करवा पॉलिटी गोटे इंपोर्टेंट पार्ट सालिएंट फीचर्स ऑफ इंडियन कॉन्स्टिट्यूशन। तो जे मैंने आम चैनल रे नुआ अछंती एबे ही चैनल को सब्सक्राइब करंतु जाफल आपण मैंने आम चैनल रे एही भली भाबरे इंपोर्टेंट क्लासेस पाई परिबे। सालिएंट फीचर्स ऑफ इंडियन कॉन्स्टिट्यूशन बहुत इंपोर्टेंट। तो कॉन्स्टिट्यूशन ऑफ इंडिया वाज अडॉप्टेड ऑन व्हिच डेट? क्यों डेट रे अडॉप्ट कराइतला? 15 अगस्त, 26 जनवरी, 26 नवेम्बर, 2 अक्टोबर। तो यह राइट आंसर कौन हो? अडॉप्ट 26 नवेम्बर 1949। 26 जनवरी आमर कौन होता? इम्प्लीमेंट। ठीक है, देन 26 नवेम्बर अडॉप्ट। नेक्स्ट क्वेश्चन जी। The Constitution of India came into force on which day? केबे इम्प्लीमेंट होइतला? 26 नवेम्बर अडॉप्ट। 15 अगस्त 1947 कौन होता? इंडिपेंडेंस डे आमर। 26 जनवरी कौन होता? आमर फोर्स ऑन 26 जनवरी इम्प्लीमेंट। ठीक है, देन जो नेक्स्ट क्वेश्चन। तो ये राइट आंसर कौन हो? 26 जनवरी 1950। Which feature makes the Indian Constitution the longest written constitution? केउंटा हबो? Single citizenship, single citizenship, detailed provision, parliamentary system, federal system. सिंगल सिटीजनशिप कोठु आस्तिला? सिंगल सिटीजनशिप केउठु आस्तिला? पार्लियामेंटारी सिस्टम केउठु आस्तिला? फेडरलटा केउठु आस्तिला? कुआ सब कमेंट करो। सेठी जीवो डिटेल्ड प्रोविजन। आम भारतर जनसंख्या केते? पाखापाखि देखा गले 1.4 बिलियन। 1.4 बिलियन पीपुल भारत में। तो समस्त आमर न्यायिक व्यवस्था सठिक करने डिटेल्ड प्रोविजन आमर 1.4 बिलियन पीपुल जो रही से न्यायिक व्यवस्था करने बहुत डिटेल प्रोविजन कराई। आपण मैंने जानते आमर जब स्टार्ट है कॉन्स्टिट्यूएंट असेंबली प्रथम के 9 डिसेम्बर 1946 में स्टार्ट है। 2 वर्ष 11 मास 18 दिन लगिगला। कौन भाई? केवल डिटेल प्रोविजन भाई टिकी निकी तनखी आमर कॉन्स्टिट्यूशन तैयारी कराई। कौटी आपण मैंने देखिए एमती कोई जिनस ना आम कॉन्स्टिट्यूशन ना बोली आपने कहींपारे सबू किसी कॉन्स्टिट्यूशन रही कि पेपर वर्क अलग एक्चुअली हूँ अलग। ठीक अच्छे आमर आपण मैंने तो जानते आमर जो न्यायिक व्यवस्था एत सुदृढ़ ना कि छाड़ आम पॉलिटिक्स बेसी देखानी आम देखा आम क्वेश्चन कौन दे। हाँ, तो सिंगल सिटीजनशिप कौटू आसला? सिंगल सिटीजनशिप क्योंठू? यूके। यूके आउ कौन आसला? आउ कौन आसला यूके रु? पार्लियामेंटारी फॉर्म ऑफ गवर्नमेंट। पार्लियामेंटारी फॉर्म ऑफ गवर्नमेंट। आउ कौन? आउ कौन आसला? आउ कौन आसला? लॉ मेकिंग प्रोसीजर आसला केउठू? यूके। लॉ मेकिंग प्रोसीजर पार्लियामेंट फॉर्म ऑफ गवर्नमेंट। क्यों आउ कौन आसला? यहाँ हूँ यूके। राउंड बुले देखिए समझ नोट कर। ठीक अच्छे आउ कौन आसला यूके रु? कैबिनेट सिस्टम यूके रु आसला केउठू? यूके रु कैबिनेट सिस्टम
ଖାଲି କ୍ୟାବିନେଟ୍ ଲେଖିଦେଉଛି। ଆଉ କ'ଣ ଆସିଥିଲା? ବାଇକାମେରାଲିଜିମ୍, ବାଇକାମେରାଲିଜିମ୍, ବାଇକାମେରାଲିଜିମ୍। ଆଉ କ'ଣ ଆସିଥିଲା? ଆଉ କ'ଣ ଆସିଥିଲା ସବୁ ଲେଖ। ଆଉ କ'ଣ ଆସିଥିଲା ପିଲେ? ଆମର ଲେଜିସ୍ଲେଟିଭ୍ ପ୍ରୋସିଜିଓର ଗୁଡ଼ା ବି ମଧ୍ୟ ଆସିଥିଲା। କେଉଁଠୁ? ଇକେରୁ। ଲେଜିସ୍ଲେଟିଭ୍ ପ୍ରୋସିଜିଓର ଠିକ୍ ଅଛି। ତ ଏଇସବୁ ଜିନିଷକୁ ଆମେ ବାରବାର ରିଭିଜନ୍ କରିବା। ମୁଁ ଖାଲି ଓଭରାଲି କହିଥିଲି ଗୋଟେ ଗୋଟେ, ଏଗୁଡ଼ା ମନେ ରଖିବେ। ଆମର କ'ଣ କ'ଣ ଆସିଥିଲା ଇକେରୁ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, କ୍ୟାବିନେଟ୍, ବାଇକାମେରାଲିଜିମ୍, ଲେଜିସ୍ଲେଟିଭ୍ ପ୍ରୋସିଜିଓର। ଠିକ୍ ଅଛି। ଦେନ୍ ଯିବା ପାର୍ଲାମେଣ୍ଟାରୀ ସିଷ୍ଟମ୍। ପାର୍ଲାମେଣ୍ଟାରୀ ତ ଆମେ ଦେଖିଲେ। ପାର୍ଲାମେଣ୍ଟାରୀ କେଉଁଠୁ ଆସିଥିଲା କି ପିଲେ? ଯେଉଁ ପାର୍ଲାମେଣ୍ଟ ସିଷ୍ଟମ୍ଟା କେଉଁଠୁ ଆସିଥିଲା? ସେଇ ୟୁକେ। ସେଇ ଗୋଟେ ଆନ୍ସର୍ ହେବ ଏଇଟା, ପାର୍ଲାମେଣ୍ଟ ସିଷ୍ଟମ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଫେଡେରାଲ ସିଷ୍ଟମ୍, ଫେଡେରାଲ ଆମର ଅଛି, ଆମର ଷ୍ଟ୍ରଙ୍ଗ ଫେଡେରେସନ୍ ପାଇଁ କେଉଁଠୁ ଗୋଟେ ଆସିଥିଲା, ରୁଲ୍ ଆସିଲା, ଲେଖିଦେଉଛି। ଷ୍ଟ୍ରଙ୍ଗ ଫର୍ମ କାହାର? ସେଣ୍ଟରକୁ ଶକ୍ତିଶାଳୀ କରିଦିଆଯାଇଥିଲା। କେଉଁ ଆକ୍ଟ ଅନୁସାରେ? ଷ୍ଟ୍ରଙ୍ଗ ଫର୍ମ ଅଫ୍ ସେଣ୍ଟର କେଉଁଠୁ ଆସିଥିଲା? ଷ୍ଟ୍ରଙ୍ଗ ଫର୍ମ ଅଫ୍ ସେଣ୍ଟର ବା କ'ଣ? ଫେଡେରେସନ୍ ଉଇଥ୍ ଷ୍ଟ୍ରଙ୍ଗ ସେଣ୍ଟର କେଉଁଠୁ ଆସିଥିଲା? କାନାଡ଼ା। କେଉଁଠି? କାନାଡ଼ା। କେଉଁଠି ଆସିଲା? କାନାଡ଼ା। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଗାଡ଼ିଆ ଗାଡ଼ି ଅଧିକ ହେଇଯାଉଛି ପିଲେ, ଦେଖିକି। Which features makes the constitution the lengthiest written constitution? ତ ଡିଟେଲ୍ ପ୍ରୋଭିଜନ୍ ଇଜ୍ ଦ ରାଇଟ୍ ଆନ୍ସର। ଡିଟେଲ୍ ସବୁ ଅଛି, ଜାଣିଛ ନା ନାହିଁ? ଆମର ଯେମିତି ଆର୍ଟିକଲ୍ 19 ହେଲା, 20 ହେଲା, 22 ହେଲା, 21 ହେଲା, ଏଗୁଡ଼ାରେ କ'ଣ କ୍ଲଜ୍ ସବୁ ଅଛି। କ୍ଲଜ୍ 1, କ୍ଲଜ୍ 2, କ୍ଲଜ୍ 3, କ୍ଲଜ୍ 4, ଏଗୁଡ଼ାକ ଆମେ ନେକ୍ସଟ ଆମର ଯେବେ ଆର୍ଟିକଲ୍ ଗୁଡ଼ିକ କ୍ଲାସ୍ କରିବା, ଟୋଟାଲି ଡିଟେଲ୍ ଆର୍ଟିକଲ୍ ମୁଁ ଆପଣମାନଙ୍କୁ ବୁଝେଇବି, ଗୋଟେ ଗୋଟେ କ୍ଲାସ୍ ଆଣିକି ବୁଝେଇବି। ଆମର ଆର୍ଟିକଲ୍ ପୁରା ଡିଟେଲ୍ ବୁଝିବା ସବୁ। ଆମର କେତେଟା ପାର୍ଟ ରହିଛି, କେତେଟା ସେଡ୍ୟୁଲ୍ ରହିଛି, ଏଗୁଡ଼ା ଟୋଟାଲ୍ ଦେଖିବା। ତ ୟା ପରେ ଏବେ ମୁଁ ଯାଉନି, ଆମେ ଟୋଟାଲ୍ ଏବେ ଖାଲି ଫିଚର୍ସ ଗୁଡ଼ିକୁ ଦେଖିବା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡିଟେଲ୍ ପ୍ରୋଭିଜନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। India's constitution is detailed due to diverse population, federal structure, and administrative provision. The Indian constitution is borrowed mainly from which country? ଏଇ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା, ପୁରା ଦେଖିବା ଆମର ଭଲସେ। କୁହ, ଜଲ୍ଦି ଜଲ୍ଦି ସବୁ କମେଣ୍ଟ କର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ କଣ୍ଟ୍ରିରୁ ମାନେ ମେନଲି ଆସିଥିଲା, କାହାର ଇନଫ୍ଲୁଏନ୍ସରେ ଆମର କନଷ୍ଟିଟ୍ୟୁସନଟି ହେଇଥିଲା? USA, UK, France, କାନାଡ଼ା। କିଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? UK। ଯଦି ଆମେ ଦେଖିବା ୟୁକେରୁ ଆଉ କ'ଣ କ'ଣ ଆସିଥିଲା, ଏବେ ଦେଖୁଥିଲେ ସାଙ୍ଗେ ସାଙ୍ଗେ ଆମର ହେଲା କ'ଣ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ ଗୁଡ଼ିକ, ଆଉ ସିଙ୍ଗଲ ସିଟିଜେନସିପ୍ ମଧ୍ୟ। ତାଙ୍କ ଭିତରୁ ତ ଏଇଟା ମୋତେ ଲାଗେ ପାର୍ଲାମେଣ୍ଟ ଆଣ୍ଡ ସିଙ୍ଗଲ ସିଟିଜେନସିପ୍, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ଅଦର ଗୁଡ଼ା ତ ଯାହା ସେମିତି ରହିଛି। ଆଉ ରିଟ୍ସ ଗୁଡ଼ିକ ମଧ୍ୟ ଆସିଥିଲା। ଆଉ ୟୁଏସ୍ରେ କ'ଣ ଆସିଥିଲା? ଆମର ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସ, ନ୍ୟାୟିକ ସ୍ୱାଧୀନତା, ଇଣ୍ଡିପେଣ୍ଡେନ୍ସ। ଆଉ କ'ଣ କୁହ? ଆଉ କ'ଣ ଆସିଥିଲା? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ,
मेंटल राइट्स आउ कौन आसला यूएस रु इम्पिचमेंट ऑफ प्रेसिडेंट आमर प्रेसिडेंट को किभली भाव में तांको आमर महाभियोग प्रणाली रे किभली भाव में प्रेसिडेंट को मध्य रिमूव कर परिबा तापर मध्य आसला का कोइठु यूएस रु आ कौन आसला रिमूवल ऑफ जजेस यूएस रु आसला रिमूवल ऑफ जजेस आउ कौन आसला पिले आमर मेन गोटे बहुत इंपोर्टेंट जिनस आसला कौन आसला कौन कौन जान तुम कहल यूएस रु कौन कौन आसला तुम सब लिखिल मुझे देखे आमर फंडामेंटल राइट्स तो इंपोर्टेंट आ गोटे हूँ कौन प्रीमिएबल ठीक अच्छे प्रीमिएबल ठीक अच्छे देन जी फ्रांस रु कौन आसला सब गुड़ा लिख डाकी दौचे भी सांगे सांगे लिखुव फ्रांस रु कौन आसला पे आमर फ्रांस रु आसला आमर आइडियल्स लिबर्टी इक्वालिटी फ्रेटर्निटी रिपब्लिक एगुड़ा आसला फ्रांस रु और लिखी दौची टिके फ्रांस रु आसला कौन आमर रिपब्लिक आ कौन आसला लिबर्टी इक्वालिटी एंड फ्रेटर्निटी RNET फ्रेटर्निटी ठीक अच्छे आउ कौन आसला केउठू आउ केउठू आसला आउ तो सब गला फ्रांस रे एतिक तो आसी फ्रांस रे एतिक इंपोर्टेंट रिपब्लिक लिबर्टी इक्वालिटी फ्रेटर्निटी एतिक आउ कनाडा जो देखियो कनाडा रु कौन आसला कनाडा कौन आसला पे मैंने रेजिडुअरी पावर टू सेंटर को स्ट्रॉन्ग कर दिया जाता सेंटर को किभली अधिक क्षमता रहिबो आमर शासन क्षमता बा केंद्र रे किभली अधिक शासन क्षमता रहिबो पावर अधिक रहिबो ता ऊपर मध्य कौन आसला आमर फेडरेशन विथ स्ट्रॉन्ग सेंटर केउठू कनाडा रु फेडरेशन विथ स्ट्रॉन्ग सेंटर स्ट्रॉन्ग सेंटर पे मुझे सर्ट लिखी दूसरी ट्राए करेंगे गोटा को टिके मन रखापी कहीं छोट स्क्रीन एत सारा लिखा पॉसिबल नहीं मुझे कही दूसरी आप मन रखी दिखाँ ठीक अच्छे आउ कौन आसला कनाडा रु कौन आसला आमर गोटे आसला अपॉइंटमेंट ऑफ कार गवर्नर ठीक अच्छे तो देखिले यूके तो देखिले सिंगल सिटीजनशिप देखिले यूके रे आसला सिंगल सिटीजनशिप आ अदर गुड़ाक देखिले देन जो नेक्स्ट क्वेश्चन गुड़ाक एनालिसिस आउ थे करवा नेक्स्ट क्वेश्चन जा तो राइट आंसर कौन हो कॉन्स्टिट्यूशन मेनली बॉरोड फ्रॉम यूके देन जो नेक्स्ट क्वेश्चन व्हिच फीचर ऑफ द इंडियन कॉन्स्टिट्यूशन इज टेकन फ्रॉम द यूएसए क्योंटा यूएसए रु आसला कही डीपीएसपी ना फंडामेंटल राइट्स ना पार्लियामेंटारी सिस्टम ना सिंगल सिटीजनशिप क्यों आसला डीपी डायरेक्टिव प्रिंसिपल ऑफ स्टेट पॉलिसी क्यों आसला डीपीएसपी आयरलैंड फंडामेंटल राइट्स यूएसए पार्लियामेंटारी सिस्टम यूके सिंगल सिटीजनशिप यूके तो राइट आंसर कौन हम यूएसए फंडामेंटल राइट्स आमर फंडामेंटल राइट्स केतरा अछि 6टी केतोटी 7टी थिला अब 6टी हो जाइछि 6टी अछि तो राइट आंसर कौन हो फंडामेंटल राइट्स इंडिया डिस्क्राइब्ड रिपब्लिक बिकॉज
A president is hereditary, president is elected, king is the head, prime minister is supreme. ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା। ପ୍ରେସିଡେଣ୍ଟ ଇଜ୍ ହେରିଡିଟାରୀ ରିପବ୍ଲିକ୍ ବିକଜ କ'ଣ ପାଇଁ? ପ୍ରେସିଡେଣ୍ଟ ଆମର ହେରିଡିଟାରୀ ତ ନୁହନ୍ତି। କିଙ୍ଗ ଇଜ୍ ଦ ହେଡ୍ ତ ଆମର କିଙ୍ଗ ଫିଙ୍ଗ ଆମର କିଛି କେହି ନାହାନ୍ତି। ସେ ବ୍ରିଟିଶ ଏରିଆରେ ଯେତେ ଥିଲେ ଆମର କିଏ କିଙ୍ଗ ଫିଙ୍ଗ ନାହାନ୍ତି ଆମର ଭାରତରେ। ପ୍ରାଇମ୍ ମିନିଷ୍ଟର ଇଜ୍ ସୁପ୍ରିମ୍, ପ୍ରାଇମ୍ ମିନିଷ୍ଟର ଆମର କାହିଁ ସୁପ୍ରିମ୍ ହେବେ? ତ ପ୍ରେସିଡେଣ୍ଟ ଇଜ୍ ଆମେ ପ୍ରେସିଡେଣ୍ଟକୁ ସିଙ୍ଗିଲି ଟ୍ରାନ୍ସଫରେବଲ୍ ଇଲେକ୍ଟ୍ରାଲ୍ ପ୍ରଣାଳୀରେ ତାଙ୍କୁ ଆମେ ଇଲେକ୍ଟ କରିଥାନ୍ତି। ତ ପ୍ରେସିଡେଣ୍ଟ ଇଜ୍ ଇଲେକ୍ଟେଡ୍। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ ଇଜ୍ ଇଲେକ୍ଟେଡ୍। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚନ୍। Which word was added to the Preamble by the 42nd Amendment Act 1976? Republic, secular, sovereign and democratic. କୋଉଟା ହବ ଆନ୍ସର କୁହ? ଜଲ୍ଦି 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 ଜଲ୍ଦି। କ'ଣ ହବ? ତ ରାଇଟ୍ ଆନ୍ସର କ'ଣ ହବ? ଆମର 42nd ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା କ'ଣ? ସେକୁଲାର ବା ଧର୍ମ ନିରପେକ୍ଷତା 1976 ମସିହାରେ। ତ ଏହାର ରାଇଟ୍ ଆନ୍ସର ହେଇଯିବ ସେକୁଲାର। ଡେମୋକ୍ରେଟିକ୍ ଗଣତାନ୍ତ୍ରିକ। ଠିକ୍ ଅଛି। ରିପବ୍ଲିକ୍ ଆମେ ତ ଜାଣିଲେ ଆମର କୌଣସି କିଏ ବି ଆମର ବଂଶାନୁଗତ ରହିପାରିବେ ନାହିଁ। ବା ଯଦି ଆମ ଜଣଙ୍କ ପିତା ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ କି ପ୍ରେସିଡେଣ୍ଟ ଥିଲେ ତ ତାଙ୍କ ପୁଅ ରହିପାରିବେନି କ'ଣ ପରବର୍ତ୍ତୀ ପ୍ରେସିଡେଣ୍ଟ କିମ୍ବା ପ୍ରଧାନମନ୍ତ୍ରୀ କେହି ରହିପାରିବେ ନାହିଁ। ଠିକ୍ ଅଛି। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ସେକୁଲାର। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। What socialist, secular and integrity were added by the 42nd amendment? ଏଇଟା ଟିକେ ମନେ ରଖିବେ। ସୋସିଆଲିଷ୍ଟ ଏବଂ ସେକୁଲାର ଏବଂ ଇଣ୍ଟିଗ୍ରିଟି ଆଡ୍ ହେଇଥିଲା କେବେ? 42nd ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। ଇଣ୍ଡିଆ ଫଲୋଜ ହୁଇଚ୍ ଟାଇପ୍ ଅଫ୍ ଡେମୋକ୍ରେସି? ଆମର ମୋନାର୍ଚିକାଲ ତ ଏଟା ଆମର ପୂର୍ବରୁ ଆମର ଥିଲେ ବ୍ରିଟିଶରେ ଚାଲିଥିଲା ମୋନାର୍ଚିକାଲ। ରାଜା ମହାରାଜା ତାଙ୍କ ଶାସନ କରୁଥିଲେ। ପ୍ରେସିଡେନ୍ସିଆଲ ଡେମୋକ୍ରେସି କାହାର? ୟୁଏସ୍ଏ ର। ଡାଇରେକ୍ଟ ଡେମୋକ୍ରେସି ମୁଁ ଜାଣିନି, ଆମେ ଜାଣିନି ଡାଇରେକ୍ଟ ଡେମୋକ୍ରେସି କ'ଣ, ସେମିତି କିଛି ଡାଇରେକ୍ଟ ଡେମୋକ୍ରେସି ନଥାଏ। ତ ଆମର କ'ଣ ହେଇଯିବ? which type of democracy? Parliament. ଠିକ୍ ଅଛି। ତ ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। People elect representatives who govern on their behalf. This is indirect democracy. The Indian Constitution establishes which type of state? Capitalist, socialist, military, religious? କୁହ। ମିଲିଟାରୀ ଷ୍ଟେଟ୍, ରିଲିଜିୟସ୍ ଷ୍ଟେଟ୍, ଏଇଟା ତ ଆମର ଧାର୍ମିକ ଷ୍ଟେଟ୍ ଆମର ନୁହେଁ। ମିଲିଟାରୀ ବା ଆର୍ମି ଯେଉଁ ଜାଗା ଗୁଡ଼ାରେ ଶାସନ କରୁଛି, ଆର୍ମି ଆମର ନୁହନ୍ତି। ସୈନ୍ୟ ଶାସନ ଆମର ତ କରନ୍ତିନି। ସୋସିଆଲିଷ୍ଟ ଷ୍ଟେଟ୍, କ୍ୟାପିଟାଲିଷ୍ଟ ଷ୍ଟେଟ୍ ଆମର କ୍ୟାପିଟାଲିଷ୍ଟ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ଏଗୁଡ଼ା ତ ଆମର ନୁହେଁ, ଟୋଟାଲି ନୁହେଁ ଆମର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସୋସିଆଲିଷ୍ଟ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which features ensure supremacy of the constitution? Rule of law, judicial review, federal system, single citizenship. Supremacy of the constitution. Constitution କୋଉଟା? କନଷ୍ଟିଟ୍ୟୁସନ ଦେଇଛି ମାନେ ଆଖି ବୁଝିକି ଆମେ ଯିବା ଏଠିକି, କେଉଁଠିକି? ଜୁଡ଼ିସିଆଲ ରିଭ୍ୟୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଜୁଡ଼ିସିଆଲ ରିଭ୍ୟୁ। ଆଉ ଅପସନ୍ ଗୋଟେ ଦେଖିବା କୋଉଟା କୋଉଟା ଆସିଲା। ରୁଲ୍ ଅଫ୍ ଲ କେଉଁଠୁ ଆସିଥିଲା? କେଉଁଠୁ ଆସିଥିଲା ପିଲାମାନେ? କହିଛି ରୁଲ୍ ଅଫ୍ ଲ ମୁଁ କହିଛି। ରୁଲ୍ ଅଫ୍ ଲ କେଉଁଠୁ? ଆମର ୟୁକେ। କେଉଁଠୁ? ୟୁକେ। ଜୁଡ଼ିସିଆଲ ରିଭ୍ୟୁ କେଉଁଠୁ ଆସିଥିଲା? ଜୁଡ଼ିସିଆଲ ରିଭ୍ୟୁ କେଉଁଠୁ ଆସିଥିଲା କୁହ? ସେଇ ୟୁକେ। ଫେଡେରାଲ ସିଷ୍ଟମ ଏଟା ହେଉଛି ଆମର କାନାଡ଼ା। ଆଉ ସିଙ୍ଗଲ ସିଟିଜେନସିପ୍ ୟୁକେ। ତ ହୁଇଚ୍ ଫିଚର ଇନସିଓର ସୁପରମାସି ଅଫ ଦ କନଷ୍ଟିଟ୍ୟୁସନ? ତ ଜୁଡ଼ିସିଆଲ ରିଭ୍ୟୁ। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚନ୍।
Which part of the constitution deals with fundamental rights? Fundamental rights ଆସିଗଲା ଧୀରେ ଧୀରେ ଆସିଗଲା। ପାର୍ଟସ୍ ଗୁଡ଼ାକ ଦେଖିବା। କୋଉଟା ପାର୍ଟ 2 ରେ କ'ଣ ଅଛି? ଆମର ସିଟିଜେନସିପ୍। ଆଉ ଏଇଟାରେ କ'ଣ ଅଛି? ପାର୍ଟ 3 ରେ ଫଣ୍ଡାମେଣ୍ଟାଲ ରାଇଟ୍ସ। ପାର୍ଟ IV ରେ କ'ଣ ଅଛି? କ'ଣ ଅଛି IV ରେ? DPSP। ପାର୍ଟ V ରେ କ'ଣ ଅଛି? ଦ ୟୁନିୟନ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲେ? ଫଣ୍ଡାମେଣ୍ଟାଲ ରାଇଟ୍ସ ପାର୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ଆସିଥିଲା? ଆମର USA। କେଉଁଠୁ? ଫଣ୍ଡାମେଣ୍ଟାଲ ରାଇଟ୍ସ USA। ସିଟିଜେନସିପ୍ ଆମର ସିଙ୍ଗଲ ସିଟିଜେନସିପ୍ କେଉଁଠୁ ଆସିଥିଲା? UK। କେଉଁଠୁ? UK। DPSP କେଉଁଠୁ ଆସିଥିଲା? ଆୟାରଲ୍ୟାଣ୍ଡ। ଆଉ ଏଗୁଡ଼ା ତ ଆମର ସବୁ ଅଦର ଯେଉଁଗୁଡ଼ା ରହିଲା ସବୁ ଆସିଥିଲା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତ ରାଇଟ୍ ଆନ୍ସର ହେଇଯିବ ପାର୍ଟ 3। DPSP ଆର୍ borrowed from କେଉଁଠୁ? DPSP କେଉଁ କଣ୍ଟ୍ରିରୁ ଆସିଥିଲା? USA, ଆୟାରଲ୍ୟାଣ୍ଡ, UK, ଫ୍ରାନ୍ସ। ତ ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ? କ'ଣ ଜଲ୍ଦି ସବୁ କମେଣ୍ଟ କର। USA, ଆୟାରଲ୍ୟାଣ୍ଡ, UK, ଫ୍ରାନ୍ସ। କ'ଣ ହବ କୁହ ସବୁ ଜଲ୍ଦି। ତ ଏହା ରାଇଟ୍ ଆନ୍ସର ହେଇଯିବ ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡର କ'ଣ ଆସିଥିଲା? DPSP ଆସିଥିଲା କ'ଣ? ନୋମିନେସନ୍ ଅଫ୍ ମେମ୍ବର ଇନ୍ ରାଜ୍ୟସଭା। ରାଜ୍ୟସଭା ମେମ୍ବର ମଧ୍ୟ ଆୟାରଲ୍ୟାଣ୍ଡରୁ ଆସିଥିଲା। ଆଉ ୟୁଏସ୍ରୁ କ'ଣ ଆସିଥିଲା? ମୁଁ ଗୋଟେ ପିଲା ଖାଲି କହୁଛି ଯେଉଁଟା ମନେ ରଖିବ। ଇମ୍ପୋର୍ଟାଣ୍ଟ ଗୁଡ଼ା ଖାଲି ଲେଖୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ପ୍ରିମିଏବଲ୍। ଏଇ ଦୁଇଟା ମୁଁ ଲେଖୁଛି। ଆଉ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ଏଇଗୁଡ଼ା କହୁଛି। ଆଉ ଯେଉଁଗୁଡ଼ା କହୁଛି ସେଗୁଡ଼ା ଖାଲି ମନେ ରଖ ହେଲା। ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଥିଲା, ପ୍ରିମିଏବଲ୍ ଆସିଥିଲା, ଆଉ ଆମର ଜୁଡ଼ିସିଆଲ ରିଭ୍ୟୁ ଗୁଡ଼ା ମଧ୍ୟ କେଉଁଠୁ? ୟୁଏସ୍ରେ ଆସିଥିଲା। ଆଉ କ'ଣ ଆସିଥିଲା? ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆସିଥିଲା। ଆଉ କ'ଣ ଆସିଥିଲା? ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଆସିଥିଲା। ଆଉ କ'ଣ ଆସିଥିଲା? ଭାଇସ୍ ପ୍ରେସିଡେଣ୍ଟ ଆସିଥିଲା। ଫାଇନାନ୍ସିଆଲ ଇମର୍ଜେନ୍ସି କ'ଣ ବା ଫାଇନାନ୍ସିଆଲ ଇମର୍ଜେନ୍ସି ଆମର କେତେ ଆର୍ଟିକଲରେ? କୁହ। ଫାଇନାନ୍ସିଆଲ ଆର୍ଟିକଲ ଆମର କେତେ ଇମର୍ଜେନ୍ସିରେ ଅଛି? କେତେ ନମ୍ବର ଇମର୍ଜେନ୍ସି? ଫାଇନାନ୍ସିଆଲ ଇମର୍ଜେନ୍ସି କେବେ? 352, 356, 360। ନ୍ୟାସନାଲ ଷ୍ଟେଟ୍ ଫାଇନାନ୍ସ କେବେ? 360। କେତେ? 360। ଠିକ୍ ଅଛି। ଆୟାରଲ୍ୟାଣ୍ଡ ଦେଖିବା। ଆୟାରଲ୍ୟାଣ୍ଡରେ କ'ଣ ଅଛି? DPSP, ନୋମିନେସନ୍ ଅଫ୍ ମେମ୍ବର ଇନ୍ ରାଜ୍ୟସଭା। କେଉଁ ଆୟାରଲ୍ୟାଣ୍ଡରେ? ୟୁକେରେ ଯିବା ଦେଖିବା। ୟୁକେର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆଉ କ'ଣ? ରିଟ୍ସ। ଆଉ କ'ଣ? ବାଇକ୍ୟାମେରାଲ ପାର୍ଲାମେଣ୍ଟ। ଆଉ କ'ଣ? ରୁଲ୍ ଅଫ୍ ଲ। ଆଉ କ'ଣ? ସିଙ୍ଗଲ ସିଟିଜେନସିପ୍। ଠିକ୍ ଅଛି। ଦେନ୍ ଫ୍ରାନ୍ସରୁ କ'ଣ ଆସିଥିଲା? ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି। କେଉଁଠୁ ଆସିଥିଲା? ଫ୍ରାନ୍ସରୁ। ଆଉ ରିପବ୍ଲିକ୍ ସିଷ୍ଟମ୍ ମଧ୍ୟ ଫ୍ରାନ୍ସରୁ ଆସିଥିଲା। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? DPSP ଆୟାରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍। Which features make India a union of state? କୁହ। Which feature make India a union of states? ରାଜ୍ୟ ଗୁଡ଼ିକର ଆମର ସଂଘ। ରାଜ୍ୟ ସଂଘୀୟ। କେଉଁଟା? ଫେଡେରାଲ, ସିଙ୍ଗଲ, ଡୁଆଲ, ରିଟେନ୍। କେଉଁଟା ହବ? ଅପସନ୍ A is the right answer. ସିଙ୍ଗଲ ସିଟିଜେନ୍ କେଉଁଠି ଆସିଥିଲା? UK। ଜୁଡ଼ିସିଆରୀ ଆମର ଜୁଡ଼ିସିଆଲ ରିଭ୍ୟୁ କେଉଁଠି ଆସିଥିଲା ପିଲେ? ଜୁଡ଼ିସିଆଲ ରିଭ୍ୟୁ କେଉଁଠି ଆସିଥିଲା? USA। ରିଟେନ୍ କନଷ୍ଟିଟ୍ୟୁସନ୍। ଏଗୁଡ଼ା ତ ଆମେ ନିଜେ ନିଜେ ଲେଖିଥିଲେ। ଆଉ ଆମର ସମ୍ବିଧାନ ସଭା ଆରମ୍ଭ କରି ଆମେ ନିଜେ ନିଜେ ଲେଖିଥିଲେ ନା କ'ଣ ପିଲେ?
ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ଫେଡେରାଲ ଷ୍ଟ୍ରକ୍ଚର। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। ସିଙ୍ଗଲ ସିଟିଜେନସିପ୍ ଇନ୍ ଇଣ୍ଡିଆ ମିନ୍ସ ସିଙ୍ଗଲ ସିଟିଜେନସିପ୍ ମିନ୍ସ କ'ଣ? Dual nationality, citizenship only of states, only citizenship of whole country, citizenship only of a center। ଆମର dual nationality କେଉଁଠି ଅଛି? ଏ dual nationality କହୁଛି। ଆମର dual citizenship କେଉଁଠି ଅଛି? ୟୁଏସ୍ଏରେ। ୟୁଏସ୍ଏରେ dual ତାଙ୍କର ରାଜ୍ୟରେ ଗୋଟେ, କେନ୍ଦ୍ରରେ ଗୋଟେ, ତାଙ୍କର ଦିଟା, କିନ୍ତୁ ଆମ ଭାରତରେ ଗୋଟେ, ୱାନ୍ ସିଟିଜେନସିପ୍ ଫର୍ ହୋଲ୍ କଣ୍ଟ୍ରି। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। Unlike USA, India provides only which organ is the guardian of the constitution? କିଏ ଗାର୍ଡିଆନ? କିଏ କରିଥିଲେ? ଗାର୍ଡିଆନ ପଳେଇବନି, ସେତେବେଳେ ପାର୍ଲାମେଣ୍ଟ ତ ରୁଲ୍ କରୁଛନ୍ତି, ସେମାନେ କିଛି ଗାର୍ଡିଆନ ଫାର୍ଡିଆନ ନୁହନ୍ତି ହେଲା। ପ୍ରେସିଡେଣ୍ଟ ତ ବିଲକୁଲ ନୁହନ୍ତି, ପ୍ରାଇମ ମିନିଷ୍ଟର ତ ନୁହନ୍ତି ହେଲା। ତ ସୁପ୍ରିମକୋର୍ଟ ଇଜ ଦ ରାଇଟ୍ ଆନ୍ସର। Which feature ensure independence of judiciary? କୁହ। Fixed tenure of judges, election of judges, removal by president alone, control by parliament। କେଉଁଟା ହବ ଆନ୍ସର? କୁହ। ଆମର ତ ଅପସନ୍ ଗୁଡ଼ାକୁ ଆମେ ପ୍ରଥମେ ଦେଖିଦେବା, କୁଆଡ଼େ ହବନି। ରିମୁଭାଲ ବାଇ ପ୍ରେସିଡେଣ୍ଟ ଏଲୋନ୍ ଏଗୁଡ଼ା ତ ନୁହେଁ। କଣ୍ଟ୍ରୋଲ ବାଇ ପାର୍ଲାମେଣ୍ଟ ତ ବିଲକୁଲ ବି ନୁହେଁ। ଇଲେକ୍ସନ୍ ଅଫ୍ ଜଜେସ୍ ଇଲେକ୍ସନ୍ ସହିତ ଇଏ କ'ଣ ସମ୍ପୃକ୍ତ ଅଛି? ଫିକ୍ସ ଟେନ୍ୟୁର ଅଫ୍ ଜଜେସ୍। ଅପସନ୍ ଏ। ଦେନ୍ ଯୋ ନେକ୍ସଟ କ୍ୱେଶ୍ଚିନ୍। Which part of the constitution contains fundamental duty? କୋଉଠୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ପିଲା ଆସିଥିଲା? କୁହ ଜଲ୍ଦି ସମସ୍ତେ କୁହ, କମେଣ୍ଟ କର। ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେବେ? ପାର୍ଟ IV-A। ଠିକ ଅଛି। ପାର୍ଟ IV ଆର୍ଟିକଲ କେତେ? ଆମର ଆର୍ଟିକଲ 51A। ପାର୍ଟ 3 ତ ଆମେ ଜାଣିଛୁ ଯେ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। IV-ରେ କ'ଣ କରିଥିଲେ? DPSP। ଆଉ କ'ଣ ପାର୍ଟ V-ରେ କ'ଣ? ଦ ୟୁନିୟନ। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ ଗୁଡ଼ିକ ଦେଖିବା, କେତେରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ? 12 ଟୁ 35। DPSP କେତେରେ ଅଛି ପିଲେ? 36 ରୁ 51। ଏଇଟା ତ ଆମେ ଦେଖିଲେ IV ଦ ୟୁନିୟନ ର ଆର୍ଟିକଲ କେତେ? 52 ଟୁ 151। 52 ରୁ 151। ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ପାର୍ଟ IV। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍। Fundamental duties were added by the 42nd Amendment Act 1976. The concept of rule of law is borrowed from rule of law। ଦେଖିଦେଲ ପିଲା ଆନ୍ସର ଦେଖିଦେଲ? ହଉ ଦେଖି କୁହ। ଦେଖିଦେଲ ତ କୁହ ଆଉ କୋଉଟା ହବ? ରୁଲ୍ ଅଫ୍ ଲ କେଉଁଠି ଆସିଥିଲେ ପିଲେ? ଆମର UK। ଠିକ ଅଛି, ଏଗୁଡ଼ା ଦେଖିଦେଇଥିବ ଆଉ। ୟୁଏସ୍ରୁ କ'ଣ ଆସିଥିଲା? ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଜୁଡ଼ିସିଆଲ ରିଭ୍ୟୁ, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଆଣ୍ଡ ରିମୁଭାଲ ଅଫ୍ ଜଜେସ୍, ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟ, ପ୍ରିମିଏବଲ୍, ଏସବୁ କେଉଁଠୁ ଆସିଥିଲା? ୟୁଏସ୍ରୁ। ଆଉ ଫ୍ରାନ୍ସରୁ କ'ଣ ଆସିଥିଲା? କହିଛି ରିପବ୍ଲିକ ଆସିଥିଲା। ଆଉ ଆମର ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି ମଧ୍ୟ ଫ୍ରେନ୍ସରୁ ଆସିଥିଲା। ଜର୍ମାନରୁ କ'ଣ ଆସିଥିଲା? ଜର୍ମାନରୁ ଆମର ଇମର୍ଜେନ୍ସି ହେଲା। କେବଳ ଫାଇନାନ୍ସିଆଲଟା ଆସିଥିଲା ୟୁଏସ୍ରୁ, ଆଉ ଅଦର ଦୁଇଟା ଯାକ କେଉଁଠୁ ଆସିଥିଲା? ଜର୍ମାନରୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? UK। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। Which feature ensure balance between rigidity and flexibility?
କୁହରେ ପିଲେ ରିଜିଡିଟି ଫ୍ଲେକ୍ସିବିଲିଟି ଅଛି ମାନେ କ'ଣ ଦେଖିବା ଡାଇରେକ୍ଟ ଆନ୍ସରଟା ଅଛି ବୁଝିପାରିଲେ କରିଦେବା ଆନ୍ସରଟା କେଉଁଟା ହେବ ରିଜିଡିଟି ଫ୍ଲେକ୍ସିବିଲିଟି କୁହ ରିଟେନ୍ କନଷ୍ଟିଟ୍ୟୁସନ୍ ତ ଆମର ହେବନି ପିଲେ କନଷ୍ଟିଟ୍ୟୁସନ୍ ଲେଖା ହେଇଗଲେ କ'ଣ ହେବ ରିଜିଡିଟି ଆଉ ଫ୍ଲେକ୍ସିବିଲିଟି ମଧ୍ୟ ତାର କୌଣସି ସମ୍ପର୍କ ନାହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ ତ କିଛି ନାହିଁ ଦୁଇଟା ଅପସନ୍ ରହିଲା କୁହ ଫେଡେରାଲ ସିଷ୍ଟମ୍ ନା ଆମେଣ୍ଡମେଣ୍ଟ ପ୍ରୋସିଜିଓର କୁହ ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆମେଣ୍ଡମେଣ୍ଟ ପ୍ରୋସିଜିଓର କାହିଁକି ନା ଆମେ ଯେଉଁ କନଷ୍ଟିଟ୍ୟୁସନରେ ଆମେ ଯେଉଁ ସବୁ ଆମେଣ୍ଡମେଣ୍ଟ କରିଥାନ୍ତି ତାର ଫ୍ଲେକ୍ସିବିଲିଟିକୁ ନେଇକି ଆମେ ହିଁ ଆମେଣ୍ଡମେଣ୍ଟ କରିଥାନ୍ତି ଏବଂ ଆମ କନଷ୍ଟିଟ୍ୟୁସନ ମଧ୍ୟ ରିଜିଡିଟି ରହିଛି କେତେଟା ଆର୍ଟିକଲରେ ଆମର ବହୁତ ସାରା ଜିନିଷ ରହିଛି ଯେଉଁଗୁଡ଼ାକ ଆମେ ଆମେଣ୍ଡମେଣ୍ଟ ମଧ୍ୟ କରିପାରିବା ନାହିଁ ଠିକ୍ ଅଛି ତ ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି ଯଦି ଦେଖିବା ଫିଚର୍ସ ଏନ୍ସିଓର ବାଲାନ୍ସ ବିଟୱିନ୍ ରିଜିଡିଟି ଆଉ ଫ୍ଲେକ୍ସିବିଲିଟି ମଧ୍ୟରେ କେଉଁଟା ବାଲାନ୍ସ କରିଥାଏ ଆମେଣ୍ଡମେଣ୍ଟ ପ୍ରୋସିଜିଓର ତ ଏହାର ଆନ୍ସର ହେଇଯିବ ଅପସନ୍ ବି ଫେଡେରାଲ ସିଷ୍ଟମ୍ ନୁହେଁ ଦେନ୍ ଯୋଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦ କନଷ୍ଟିଟ୍ୟୁସନ୍ ଇଜ୍ ନେଦର ଟୁ ରିଜିଡ୍ ନର୍ ଟୁ ଫ୍ଲେକ୍ସିବଲ୍ ଆମର କନଷ୍ଟିଟ୍ୟୁସନ୍ ଏତେ ରିଜିଡ୍ ନୁହେଁ କି ଏତେ ଫ୍ଲେକ୍ସିବଲ୍ ମଧ୍ୟ ନୁହେଁ ହୁଇଚ୍ ଆମେଣ୍ଡମେଣ୍ଟ କଲ୍ଡ ମିନି କନଷ୍ଟିଟ୍ୟୁସନ୍ ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ମିନି କନଷ୍ଟିଟ୍ୟୁସନ୍ 42nd ଆମେଣ୍ଡମେଣ୍ଟ 44th ଆମ ରାଇଟ୍ ଟୁ ପ୍ରପର୍ଟି ଉଠିଗଲା ଆଉ 42nd ଆମେଣ୍ଡମେଣ୍ଟ ଲ୍ୟାଣ୍ଡ ଫର୍ମେସନ୍ ଆକ୍ଟ 24 ଆମେଣ୍ଡମେଣ୍ଟରେ କ'ଣ କୁହାହେଲା ଆମର କ'ଣ କୁହାହେଲା କି ପିଲେ କୁହ ସବୁ କମେଣ୍ଟ କର 24 ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ଆମର ଯେଉଁ ପାର୍ଟସ୍ ଗୁଡ଼ିକ ରହିଛି ଆମର ସମ୍ବିଧାନରେ ଲାଇକ୍ ଆମର ହେଲା ସିଙ୍ଗଲ ସିଟିଜେନସିପ୍ ହେଲା କି ଆମର DPSP ହେଲା କି ଯେକୌଣସି ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଯେକୌଣସି ସବୁ ରହିଲା ସେଗୁଡ଼ିକୁ ଆମର ପାର୍ଲାମେଣ୍ଟ ଦ୍ୱାରା ରିଷ୍ଟୋର କରାଯାଇପାରିବ କେଉଁ ଆକ୍ଟ ଅନୁସାରେ 24th ଆମେଣ୍ଡମେଣ୍ଟ ଜରିଆରେ ଠିକ୍ ଅଛି ସବୁଗୁଡ଼ାକୁ ସଂଶୋଧନ ମଧ୍ୟ କରିଦିଆଯାଇପାରିବ 24 ଆମେଣ୍ଡମେଣ୍ଟ ମାଧ୍ୟମରେ ଠିକ୍ ଅଛି ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ 42nd ଆମେଣ୍ଡମେଣ୍ଟ Which feature of the Indian Constitution provides equality before law? କୁହ କମେଣ୍ଟ କର ସବୁ କେଉଁଟା ହବା ଆନ୍ସର ଆମର ସୋସିଆଲିଜମ ତ ହବନି ଇକ୍ୱାଲି ବିଫୋର ସୋସିଆଲିଜମ ସହିତ କ'ଣ ସମ୍ପୃକ୍ତି ଅଛି ଫେଡେରାଲିଜମ ତ ହବନି ସେକୁଲାରିଜମ ଧର୍ମ ନିରପେକ୍ଷତା ଏଠି କ'ଣ କାମ ଆମର ରୁଲ୍ ଅଫ୍ ଲ ଦେନ୍ ଯୋ ନେକ୍ସଟ କ୍ୱେଶ୍ଚନ୍ Which feature of the Constitution promotes religious neutrality of the state? କ'ଣ ଧର୍ମ ନିରପେକ୍ଷତା ଆସିଲାଣି ରିଲିଜିୟସ୍ ଯେଉଁଟା ହେଲା ଆମର ଆଖି ବୁଝିକି ଯିବା କେଉଁଠିକି ସେକୁଲାର ଦେନ୍ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର Which type of government is established by the Indian Constitution? Confederation, monarchy, federal, unitary କ'ଣ ହେବ ରାଇଟ୍ ଆନ୍ସର ପ୍ଲେ ଆମର ତ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ନୁହେଁ ଆମେ ସମସ୍ତେ ଜାଣିଛନ୍ତି କନଫେଡେରେସନ୍ ମୋନାର୍ଚି ବିଲକୁଲ ନୁହେଁ ଫେଡେରାଲ ଏଗୁଡ଼ା ଇଜି କ୍ୱେଶ୍ଚନ୍ ହେଉଛି ଏଗୁଡ଼ା ସେଥିପାଇଁ ମୁଁ ଆନାଲିସିସ୍ କରୁନି ଏଗୁଡ଼ା ତୁମେ ମାନେ ଜାଣିଥିବ ମୁଁ ଆଶା କରୁଛି ଯେ ତୁମେ ଜାଣିଥିବ ନହେଲେ ନେକ୍ସଟ ପାର୍ଟରେ ମୁଁ ଟୋଟାଲି ଗୋଟେ ସମରି ନେଇ ଆସିବି ଆମର ସାଲିଏଣ୍ଟ ଫିଚର୍ସ ଉପରେ ଟୋଟାଲି ଗୋଟେ ସମରି ନେଇ ଆସିବି କେଉଁ ଦେଶରୁ କ'ଣ ଆମ କେଉଁଗୁଡ଼ା ଆସିଥିଲା ଆମର ତାପରେ ମୁଁ ଟୋଟାଲି ସମରି ନେଇ ଆସିବି ଠିକ୍ ଅଛି ନେକ୍ସଟ ପାର୍ଟରେ ଯଦି କମେଣ୍ଟ ଆସିବ ତ ଆଣିବି ନହେଲେ ନେକ୍ସଟ ପାର୍ଟକୁ ଯିବା ଦେଖିବା ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ତ ୟାର ହୁଇଚ୍ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଇଜ୍ ଏଷ୍ଟାବ୍ଲିଶ୍ଡ ବାଇ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫେଡେରାଲ ନେକ୍ସଟ କ୍ୱେଶ୍ଚନ୍ ଯିବା Which list divides power between the center and states? କୁହ divides power between the center and state power divide ହଁ ଏଇଟା ତ ଗୋଟେ ଭଲ କ୍ୱେଶ୍ଚନ୍ ହେଲା ଆମର ୟୁନିୟନରେ କ'ଣ କ'ଣ ସବୁ ରହିବ ଆଉ ଏଥିରେ ଆମର ଷ୍ଟେଟ୍ରେ କ'ଣ କ'ଣ ରହିବ କନକରେଣ୍ଟରେ କ'ଣ କ'ଣ ରହିବ ଏଗୁଡ଼ା ଟିକେ ଦେଖିବା ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ ଦେଖିବା ହେଲା ତ ୟୁନିୟନ ଲିଷ୍ଟରେ କ'ଣ କ'ଣ ରହିବ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିବା 2-3ଟି ଦେଖିବା ଆମର ଡିଫେନ୍ସ ହେଲା ନାଭାଲ ମିଲିଟାରୀ ହେଲା ଏୟାରଫୋର୍ସ ହେଲା ଏଗୁଡ଼ା ସବୁ ୟୁନିୟନ ଲିଷ୍ଟରେ ରହିବ ଆଟମିକ୍ ଏନର୍ଜି ରହିବ ଏସବୁ ଆଉ କ'ଣ
preventive detention, preventive preventive PR preventive detention ଆଉ CBI citizenship neutralization and aliens railways ଏଗୁଡ଼ା ସବୁ post and telegraph ସରି ଦେନ୍ ଷ୍ଟେଟ୍ ଲିଷ୍ଟରେ କ'ଣ ଆସିବ ଷ୍ଟେଟ୍ ଲିଷ୍ଟରେ ପବ୍ଲିକ୍ ହେଲ୍ଥ ପିଲିଗ୍ରିମ୍ସ ଇନସାଇଡ୍ ଇଣ୍ଡିଆ ଫିସରିଜ୍ ଆଣ୍ଡ ଆଉ କ'ଣ ଆସିବ ମାର୍କେଟ ଆଣ୍ଡ ଫେୟାର୍ସ ଏଗ୍ରିକଲଚରାଲ ଇନକମ୍ ବେଟିଂ ଆଣ୍ଡ ଗ୍ୟାମ୍ବଲିଂ ଲ୍ୟାଣ୍ଡ ରେଭିନ୍ୟୁ ଏଇ ଯେଉଁ ଟ୍ୟାକ୍ସ ଆଉ ରେଭିନ୍ୟୁ ଯେଉଁଗୁଡ଼ା ଆସିବ ସବୁ ଷ୍ଟେଟ୍ ପ୍ଲେ କରିବ ହେଲା ଆଉ ଟୋଲ୍ସ ଲେଖିଦେଉଛି ଟୋଲ୍ସଟା ହେବ ଏଇଟା ସେଣ୍ଟ୍ରାଲ ଲେଭେଲ୍ ହେଉଥିବ କିନ୍ତୁ ନାହିଁ ଏଇଟା ଷ୍ଟେଟ୍ର ଟୋଲ୍ସ ଦେନ୍ ନେକ୍ସଟ କନକରେଣ୍ଟ ଲିଷ୍ଟରେ କ'ଣ ଦେଖିବା କ୍ରିମିନାଲ ପ୍ରୋସିଜର ଗୁଡ଼ାକ କେଉଁଥିରେ ଆମର କନକରେଣ୍ଟ ହୁଏ ଆଉ ମ୍ୟାରେଜ ଆଣ୍ଡ ଡାଇଭର୍ସ ମଧ୍ୟ କନକରେଣ୍ଟରେ ହୁଏ ଫରେଷ୍ଟ ଗୁଡ଼ା କେଉଁଥିରେ ଆମର କନକରେଣ୍ଟ ଲିଷ୍ଟରେ ଆଉ ଟ୍ରେଡ୍ ୟୁନିୟନ୍ସ କହିବନି ୟୁନିୟନ ଦେଇଛି ମାନେ ୟୁନିୟନ ଲିଷ୍ଟ ମାରିଦେବନି ଟ୍ରେଡ୍ ୟୁନିୟନ ହେଉଛି କନକରେଣ୍ଟ ଲିଷ୍ଟ ହେଲା ଟ୍ରେଡ୍ ୟୁନିୟନ ପ୍ରାଇସ୍ କଣ୍ଟ୍ରୋଲ ଏଜୁକେସନ୍ ଏଗୁଡ଼ା ସବୁ କନକରେଣ୍ଟ ଲିଷ୍ଟରେ ଆସିବ ତ ଯଦି ଆମେ ଓଭରାଲ୍ ଦେଖିବା ତ ଏହାର ସବୁଗୁଡ଼ା ହିଁ ଆମର ପାୱାର ଗୁଡ଼ାକ ଡିଭାଇଡ଼ କରୁଛି ୟୁନିୟନର ଅଲଗା ରହୁଛି ଷ୍ଟେଟ୍ର ଅଲଗା ରହୁଛି କନକରେଣ୍ଟର ମଧ୍ୟ ଅଲଗା ସାରା ବହୁତ ସାରା ରହୁଛି ତ ଯଦି ଦେଖିବା ଏହାର ରାଇଟ୍ ଆନ୍ସର୍ଟା ହେବ ଡି ଅଲ୍ ଅଫ୍ ଦ ଏଭ ନେକ୍ସଟ କ୍ୱେଶ୍ଚନ୍ ଯିବା ହୁଇଚ୍ ଟେନର ଏନ୍ସିଓର ୱେଲଫେୟାର ଅଫ୍ ଦ ପିପୁଲ ୱେଲଫେୟାର ଦେଇଛି ଏଗୁଡ଼ା ଆମେ ଦେଖିବା ପାର୍ଟ ଯେତେବେଳେ ଆସିବ ଦେଖିବା ହେଲେ ଆମେ ଡାଇରେକ୍ଟ ଆନ୍ସର ଗୁଡ଼ା ଜାଣିଥିବା କେଉଁଟା କେତେ ଆର୍ଟିକଲ ରହୁଛି କ'ଣ ରହୁଛି ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ଆମର କେତେ ପାର୍ଟରେ ଅଛି ପାର୍ଟ 3 ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେରେ ଅଛି 4A DPSP ଖାଲି 4 ଜୁଡ଼ିସିଆଲ ରିଭ୍ୟୁ ଆମର ସେମିତି କିଛି ନାହିଁ ଏଥିରେ ତ ୱେଲଫେୟାର ଅଫ୍ ଦ ପିପୁଲ କ'ଣଟା ହେବ ଯେତେବେଳେ ଦେଖିବା ପାର୍ଟସ୍ ଦେଖିବା ସଡ୍ୟୁଲ୍ସ ଦେଖିବା ଏବଂ ଆର୍ଟିକଲ ଦେଖିବା ତା ଭିତରେ ଆମେ ଏଇସବୁ ଜିନିଷ ଗୁଡ଼ିକୁ ଇନକ୍ଲୁଡ଼ କରିକି ଏକ୍ସପ୍ଲେନେସନ୍ କରିବା ତ ଏହାର ରାଇଟ୍ ଆନ୍ସର ହେଇଯିବ DPSP The preamble of the Indian Constitution declares India as କ'ଣ ଏଟା ହେବ ଆନ୍ସର କ'ଣ ହେବ ଆନ୍ସର ପିଲେ କୁହ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରାଟିକ ରିପବ୍ଲିକ ହେଲା ଆମର ଏଗୁଡ଼ା କେଉଁଥିରେ ଆଡ଼୍ ହେଇଥିଲା କେଉଁଥିରେ ନା 42nd ଆମେଣ୍ଡମେଣ୍ଟରେ ସୋସିଆଲିଷ୍ଟ ସେକୁଲାର ଡୋମେଷ୍ଟିକ ରିପବ୍ଲିକ ହେଲା ତ ରାଇଟ୍ ଆନ୍ସର ହେଇଯିବ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରାଟିକ ରିପବ୍ଲିକ ହେଲା ତ ଯଦି ଦେଖିବା ଏଗୁଡ଼ାକ କ'ଣ ରହୁଛି ଏଗୁଡ଼ା ଆମର ନେଚର ଅଫ୍ କ'ଣ ଷ୍ଟେଟ୍ ଠିକ ଅଛି ସୋର୍ସ କ'ଣ ରହୁଛି ଏଗୁଡ଼ା ଦେଖିବା ଆମେ ଧୀରେ ଧୀରେ ଦେଖିବା ଆମର ଅବଜେକ୍ଟିଭ୍ସ କ'ଣ ରହୁଛି କନଷ୍ଟିଟ୍ୟୁସନର ଠିକ ଅଛି ଏଗୁଡ଼ା ଆମେ ଦେଖିବା ଆଗକୁ ଦେଖିବା ନେକ୍ସଟ ପାର୍ଟରେ ତ ରାଇଟ୍ ଆନ୍ସର ହେଇଯିବ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରାଟିକ ରିପବ୍ଲିକ Which feature allows a court to interpret the constitution? ଆମ କେଉଁ ଜିନିଷଟା କୋର୍ଟକୁ ଆମର ଆଲାଉ କରିଥାଏ କନଷ୍ଟିଟ୍ୟୁସନକୁ ଇଣ୍ଟରପ୍ରେଟ୍ କରିବା ପାଇଁ ବା ଏକ୍ସପ୍ଲେନେସନ୍ କରିବା ପାଇଁ Which feature allows court to interpret the constitution? Option A federalism, option B judicial review, option C parliamentary system, option D secularism କୁହ କେଉଁ ଫିଚରଟା ଆଲାଉ କରେ କୋର୍ଟକୁ ଏକ୍ସପ୍ଲେନେସନ୍ କରିବା ପାଇଁ କନଷ୍ଟିଟ୍ୟୁସନକୁ ଆମର ଅପସନ୍ B is the right answer judicial review ଠିକ ଅଛି then ଯିବା next question which feature of Indian constitution is taken from Canada fundamental rights federal system residuary power direct principle କେଉଁଠି ଆସିଥିଲା fundamental rights USA federal strong power to center এইটা ଆସିଥିଲା କାନାଡ଼ାଠୁ ଫେଡେରାଲ ଷ୍ଟ୍ରଙ୍ଗ
स्ट्रंग टू सेंटर सेंटर हेल्ले कौन हम कानाडा कि फेडराल सिस्टमटा आमर कानाडार नुहे रेजिडुआरी पावर दिखाई अधिक क्या सेंटर को रेजिडुआरी पावर यहाँ हम कानाडा ठीक अच्छे डीपीएस विथ आयरलैंड देन राइट हैंड साइड रेजिडुआरी पावर आर वेस्टेड इन द सेंटर को अधिक पावर देता कि कानाडा इंडिया फॉलोज व्हिच सिस्टम ऑफ एग्जीक्यूटिव रेस्पॉन्सिबिलिटी जुडिशियल फिक्स्ड कलेक्टिवली इंडिविजुअल कौन हम आंसर और फिक्स्ड रेस्पॉन्सिबिलिटी ना कि ये ही यहाँ कर सेमती किसी ना जुडिशियल तो आम एग्जीक्यूटिव किसी ना सी न्यायिक व्यवस्था से जुडिशियल वाला देखिए कलेक्टिवली रेस्पॉन्सिबिलिटी ना इंडिविजुअल किए आम प्राइम मिनिस्टर सब कर देते कि प्राइम मिनिस्टर आसिक आपर जो रोड तैयारी कर किए अच्छे पर्टिकुलर आम रेलवे कह सॉरी रोड मिनिस्टर आमर अच्छा कि आमर नितिन गडकरी तो गोटे पार्ट दिखाई होम मिनिस्टर अच्छा डिफेन्स मिनिस्टर अच्छा तो सब गुड़ा को लेकिन आम एग्जीक्यूटिव रेस्पॉन्सिबिलिटी होती तो ये देखा समस्त को लेकिन तो कलेक्टिव रेस्पॉन्सिबिलिटी ऑप्शन सी इज द राइट आंसर देन जो नेक्स्ट क्वेश्चन द काउंसिल ऑफ मिनिस्टर इज कलेक्टिव रेस्पॉन्सिबल फॉर द टू द लोकसभा होमवर्क रहा व्हिच बॉडी अमेंड्स द इंडियन कॉन्स्टिट्यूशन कह कहनी यहाँ राइट कर होमवर्क कर होमवर्क अच्छे यहाँ व्हिच बॉडी अमेंड्स द इंडियन कॉन्स्टिट्यूशन किए अमेंड कर सुप्रीम कोर्ट और प्रेसिडेंट पार्लियामेंट इलेक्शन कमिशन इंडियन कॉन्स्टिट्यूशन को किए अमेंड करे किए संशोधित करे किए ताकू टोटाली कमेंट बॉक्स कमेंट कर जदि कमेंट बॉक्स रे पाखापाखि बहुत सारा कमेंट आसीबो कि देन मु नेक्स्ट पार्ट रे गोटे थियोरी टाइप रो नहीं आसीबी क्यों थिरो हमर एथर कोटा को कंट्री आसला हमर ये जो प्रोविजन गुड़िक रोचे आउ सोर्सेस गुड़िक रोचे कौटा कौटू आसला तो या गोटे थियोरी नहीं आसबि थियोरी नुहे कम क्वेश्चन रखा किंतु अधिक डिस्कस करवा टोटाली ए टू जेड जाए है तो वीडियो टी आज एंड करवा आज वीडियो आई थिंक बेसी एक्सप्लेनेशन ये बारंबार से क्वेश्चन गुड़िक आसला आउ नॉर्मल जी एक्सप्लेनेशन आई थिंक आपण मानक हेल्पफुल हो तो नेक्स्ट पार्ट देखा वीडियो टी एंड करवा रोची जय जगन्नाथ धन्यवाद।